ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ, ସ୍ୱାଧୀନ ଆଜି ଆମେ କାହାକୁ ନାଇଁ ଡର, ଜାତୀୟ ଧ୍ୱଜ ଆମ ଉଡ଼ାଇ ଭର ଭର। ନଟିଆ ଗଲୁ, ଅଟା ସରି ଯାଇଛି, ଦୋକାନରୁ ଅଟା କିଲେ ଆଣିବୁ। ହଉ ମତେ ଦେ, ଆମେ ଘେଣ୍ଟର ମୋର ଯାଇକି ନେଇ ଆସିବୁ। ବୁଦ୍ଧି ବଦଳରେ ଖାଲି ଗୋବର ପୋଡି ପୁରେଇଛୁ, ଗାଁ ସାରା ତ ଲାଇନ ନାହିଁ, ଲିଚୁ ଲାଇଟ୍ କେମିତି ଚଳିବ। ଆଲେ ଲାଇଲେ ଏଗୁଲାକ ତାଲା ଲୁହ କି ଲିତୁ ଲାଇତି ଲୁହ, ଏଗୁଲାକ ପୁରା ଦୁଲୁ ଦୁଲିଆ ପକ, ଆଙ୍କ ଦେହରେ ଲାଇତି ବାହାରେ ବଢିଆ। ତୁ ପୋକ ଗୁଡାକ ଦେହରେ ଲାଇଟ୍ ଲଗେଇ ଅନ୍ଧାରେ ବୁଲୁଛନ୍ତି, ଆଉ ଇଏ ମଣିଷ ମାନେ ଏତେ ବୁଦ୍ଧିଆ ହେଇ ଏମିତି ଆଇଡିଆ ମୁଣ୍ଡକୁ କାହିଁକି ପଶୁନି। ଆଉ ଦୋକାନ ଗାକ ତାହେଲେ ଆଇଡିଆ ପାଇଲୁ ଯଦି ମୁଣ୍ଡରେ ରଖିତା, ଖିଆଲେ ହୋମୱାର୍କ ଅଧା ହେଇଛି ବୁଝିଲୁ। ଚାଲ ଚାଲ ଆଜି କଣ ଆସିବ କହୁନୁ, ଯାଇକି ନେଇ ଆସିବି ତାପରେ ପଢିବି। ନାଇଁ ରେ ଧନ, ଆଜି କିଛି ଆସିବାର ନାହିଁ, ତୁ ଯା ବସିକି ପାଠ ପଢିବୁ। ନାଇଁ ନାଇଁ, ତୁ ମନେ ପକେଇ କଣ ଦରକାର କହୁନୁ, ପାଠ ଅଧାରୁ କହିଲେ ମୁଁ ଉଠିବିନି କି ଆଣିବିନି। ହଉ ଯା, ପାଚିଲା କଦଳୀ ଛଅଟା ନେଇ ଆସିବୁ। ହଉ ଦେ। ହଉ ଯା, ହେଲେ ଧନ ଜଲ୍ଦି ପଳେଇ ଆସିବୁ। ଦେଖୁନୁ ପଛପଟେ ଲାଇଟ୍ ଜଳେଇଲେ ପଛପଟେ ଆଲୁଅ ପଡୁଛି, ହେଲେ ଆଗପଟେ ତ ଅନ୍ଧାର ରହୁଛି, ଏ ଜୁଳୁଜୁଳିଆ ପୋକ ଗୁଡାକ ପଛପଟେ ଲାଇଟ୍ ଜଳେଇ ଅନ୍ଧାରରେ ଉଡୁଛନ୍ତି। ଚାଲ ଆମେ ଲଣ୍ଠନକୁ ଆଗପଟେ ବାନ୍ଧି ଦେବା। ତୁ ଦଉଛୁ ଆଦତୁ ବାନ୍ଧେ, ମୋ ପତ ତାତି ଗଲାଲେ ମୁଁ କଲେ ଦେଇ ପତ ପିତା ଛିଦି ଗଲାଲେ। ହଁ ପରେ, ଏବେ ବି ମୋର ବି ତାତି ଗଲାଣି, ଆମେ ପ୍ୟାଣ୍ଟ ପିନ୍ଧି ଆମର ତାତି ଯାଉଛି, ହେଲେ ସେ ପୋକ ଗୁଡାକ ଖାଲି ଦେହରେ ଲାଇଟ୍ ଜଳେଇ କେମିତି ପୋଡି ଯାଉନାହାନ୍ତି କି ଜାଣି। ଆଲେ ଆଲେ ପୋଲି ଯାଉଛି, ଆଲେ କେତେ ପକା ମଲି ଯାଉଥିବେ।
ଆଖିରୁ ଦେଖିଲୁ ଏତେ ବଡ ଲାଇଟଟା ଏଠି କିଏ ଲଗେଇଲା ବା ଆଜି କଣ ଦାସ କାଠିଆ ନା ଘୋଡ଼ା ନାଚ ପ୍ରୋଗ୍ରାମ ଅଛି ବା ମତେ ତ କାଇଁ ଜାଣିନା କାଇଁ ନାଇଁ ତ କିଏ କେତେବେଳେ ପ୍ରୋଗ୍ରାମ କଲା ଏ ଖାଲିଚାରେ ଲାଇଟ କିଏ କାଇଁ ଲଗେଇଛି କେଜାଣି ବାପା ଏଇ ରାସ୍ତାଟା ସବୁବେଳେ ଅନ୍ଧାରିଆ ରହୁଛି ତ ଗାଁ ଲୋକଙ୍କ ସୁବିଧା ପାଇଁ ଲାଇନ ବାଲା ଆସି ଲାଇଟ ଲଗେଇଦେଲେ ଆଉ ବଢିଆ ହେଲା ସେମାନେ ତ ଗୋଟେ ଗୋଟେ ଜୀବନ୍ତ ଲାଇଟ ପୁଣି ତାଙ୍କ ଜୀବନ ରଖିବା ପାଇଁ ଅନ୍ଧାରରେ ଆଲୋକର କଣ ଭୂମିକା ଅଛି ସେମାନଙ୍କ ଦେହରୁ ଲାଇଟ ଆଗପଟେ ନ ଜଳି ପଛପଟେ ଜଳୁଛି ସେଥିପାଇଁ ଆଗପଟେ ଅନ୍ଧାର ହେଇ କେତେ ପକ ଧକ୍କା ହେଇକି ମରୁଥିବେ ଆଉ ଦୁଇରେ ଏତେ ସମୟ ଲାଇଟ ଜଳି ଉଡିଲେ ପୋଡି ହେଇ ମରୁଥିବେ ଆମେ ପୁରା ପରୀକ୍ଷା କରି ଦେଖିଛୁ ହଁ ତୁ ଗୋଟେ ସାଇଣ୍ଟିଷ୍ଟ ଆଉ ତୋ ଯୋଡି ତୋର ସେକ୍ରେଟାରୀ ପୁରା ନାଇଁ ପରୀକ୍ଷା କରିଦେଲ କଣ ପରୀକ୍ଷା କରିଛ ଶୁଣେ ସାର୍ ଜୁଳୁ ଜୁଳେ ପୋକଙ୍କୁ ଦେଖି ଆମେ ପଛରେ ଲଣ୍ଠଣ ଜଳି ଅନ୍ଧାରରେ ବାଟ ଚାଲିଲୁ ଆଗଟେ ପୁରା ଅନ୍ଧାର ହେଇଗଲା ପୁଣି ପ୍ୟାଣ୍ଟ ପିନ୍ଧିବେ ପଛ ତାତିଗଲା ଆଉ ପୋକ ଗୁଡାକ ତ ଶୋଇ ନ ପାରି ଜଳିକି ମରିଯାଉଥିବେ ସେଇଥିପାଇଁ ପଲା ଆମେ ଲାଇଟ ବ୍ୟବସ୍ଥା କରିଦେଲୁ ଜଣେ ମୂର୍ଖକୁ ଆଉ ଜଣେ ହେଲା ମହାମୂର୍ଖ ଶୁଣ ଜୁଳୁ ଜୁଳିଆ ପୋକ ମାନଙ୍କ ଶ୍ଵାସ ନଳୀରେ ଲ୍ୟୁସିଫେରିନ ନାମକ ପଦାର୍ଥ ଥାଏ ତାହା ଅମ୍ଳଜାନ ସଂସ୍ପର୍ଶରେ ଆସିଲେ ଆଲୋକିତ ହୁଏ ଆଉ ସେ ଆଲୋକରେ ଉତ୍ତାପ ନଥାଏ ତାହା ଅତି ଶୀତଳ ଆଲୋକ ସିଏ ଲଗାତାର ଜଳୁ ନଥାଏ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଜଳୁଥାଏ ଏବଂ ଲିଭୁଥାଏ ହଁ ସାର୍ ଲିଚି ଲାଇଟ ଭଳିଆ ଧପଧପ ହେଉଥାଏ ହଁ ଜୁଳୁ ଜୁଳିଆ ପରି କେତେ କୀଟ ଆଉ ମାଛମାନଙ୍କ ଶରୀରରୁ ମଧ୍ୟ ଆଲୋକ ଉତ୍ପନ୍ନ ହୁଏ ନାଲି ନେଳି ଆଉ ହଳଦିଆ ତିନି ପ୍ରକାରର ଆଲୋକ ବାହାରେ ଏଥର ବୁଝିଲ ସମସ୍ତେ ହଇରେ ତମେ ଦୁଇ ଜଣ ଅନ୍ଧାରରେ ଲଣ୍ଠଣ ବାନ୍ଧି ବାଟ ଚାଲୁଥିଲ ଯଦି କିରୋସିନ ଚହଲିକି ଲଣ୍ଠଣ ଫାଟି ଯାଇଥାନ୍ତା କଣ ଅବସ୍ଥା ହେଇଥାନ୍ତା କଣ ହେଇଥାନ୍ତା ବା ଇଏ ଆପଣ ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ ପଛପଟୁ ଫୋଟକା କରି ମେଡିକାଲ ଯାଇ ଫଟ ଫୁଟେଇଥାନ୍ତେ ଆଉ ପାଠରେ ମନ ଥିଲେ ସିନା ଜ୍ଞାନ ମୁଣ୍ଡରେ ପସନ୍ତା ଇଏ ଗଧ ଗୁଡାକ କୋଉଠି ପାଠ ପଢି ଜ୍ଞାନ ହେବେ ସାର୍ ଆପଣ ତ ଜୁଳୁ ଜୁଳିଆ ପୋକ ବିଷୟରେ କେବେ ପଢେଇ ନାହାନ୍ତି ଆମକୁ ଗଧ ମୂର୍ଖ ବୋଲି କେମିତି କହୁଛନ୍ତି ଆପଣଙ୍କର ସତରେ କଥାବାର୍ତ୍ତା ଠିକ ନାହିଁ ସାରୁ କଣ କହିଲୁ